ଏମାର ମଠରେ ରୂପାଇଟା ଚାରି ନମ୍ବର କୋଠରୀର ଚଟାଣ ଖୋଳିବାରୁ ଆଠ ଖଣ୍ଡ ରୂପାଇଟା ମିଳିଥିବା ସୂଚନା। ପୂର୍ବରୁ 2010ରେ 47 ଖଣ୍ଡ ମିଳିଥିଲା ରୂପାଇଟା। ପୋଲିସ ଉପସ୍ଥିତିରେ ଚାଲିଛି ଚଟାଣ ଖୋଳା ପ୍ରକ୍ରିୟା। ପଶ୍ଚିମବଙ୍ଗ କୁଚବିହାରରେ ନିର୍ବାଚନୀ ହିଂସା। ସୀତାଳକୁଚିର 125 ନମ୍ବର ବୁଥରେ ଚାରି ଜଣଙ୍କ ମୃତ୍ୟୁ ପରେ ବନ୍ଦ ହେଲା ଭୋଟିଂ। ଘଟଣା ସମ୍ପୂର୍ଣ୍ଣ ରିପୋର୍ଟ ମାଗିଲେ ନିର୍ବାଚନ କମିଶନର। ଟିଏମ୍ସି ଖୋଲିବାକୁ ସରକାରଙ୍କ ସଜବାଜ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା, କହିଲେ ଅସ୍ଥାୟୀ ମେଡିକାଲ ସେଣ୍ଟର ପ୍ରସ୍ତୁତ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରବାସୀଙ୍କ ପାଇଁ ଗାଇଡ୍ଲାଇନ୍ ଆଣିବାକୁ କରାଯାଉଛି ବିଚାର। ରାଜ୍ୟରେ ପହଞ୍ଚିଲା କରୋନା ଟିକା। ଆଜି ପ୍ରାୟ 2.5 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚିଥିବା ସୂଚନା। ଆସନ୍ତାକାଲି ଟିକା ଉତ୍ସବ, ସବୁ କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ଡରାଉଛି କରୋନା। ରାଜ୍ୟରେ ଆଜି 1374 ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 355 ଆକ୍ରାନ୍ତ। ସୀମାନ୍ତ ଜିଲ୍ଲା ବଢ଼ାଉଛି ଚିନ୍ତା। ନୂଆପଡ଼ା ଓ କଳାହାଣ୍ଡିରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ମେଡିକାଲରେ ରହି ଆମରଣ ଅନଶନ କରିବେ ନାଗା ସାଧୁ ବୈଷ୍ଣବପୁରୀ। ବେଆଇନ ଗୋ ଚାଲାଣକୁ ନେଇ ଉଠାଇଲେ ପ୍ରଶ୍ନ। ରାଜ୍ୟ ସରକାରଙ୍କ ଆଗରେ ରଖିଲେ 3ଟି ଦାବି। ସୀମାନ୍ତରେ ଆନ୍ଧ୍ର ଅଧିକାରୀଙ୍କ ଦାଦାଗିରି। କଣ୍ଟେନମେଣ୍ଟ ଜୋନ୍ ଭିତରକୁ ପ୍ରବେଶ ନେଇ ନାରାୟଣପାଟଣା ତହସିଲଦାର ଓ ଆନ୍ଧ୍ର ଅଧିକାରୀ ମୁହାଁମୁହିଁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏବଂ ମହାନଦୀ ଘାଟରେ ଜଳ ସତ୍ୟାଗ୍ରହ। ଟ୍ରିବ୍ୟୁନାଲର ବିଳମ୍ବିତ ନ୍ୟାୟ ଓ ନିଷ୍କ୍ରିୟତା ବିରୋଧରେ ପ୍ରତିବାଦ। କୋଭିଡ୍ ନିୟମ ପାଳନ କରି ମହାନଦୀ ବଞ୍ଚା ଆନ୍ଦୋଳନ ସମିତି ପକ୍ଷରୁ ଧାରଣା।